ତେବେ ଚେଷ୍ଟା କେଉଁଠି କରିବା ଉଚିତ ଆଉ କେଉଁଠି କରିବା ଅନୁଚିତ? ନମସ୍କାର, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓ ମାଧ୍ୟମରେ, ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିବାକୁ ପାଇବେ ଚେଷ୍ଟା କରିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, କେତେବେଳେ ଚେଷ୍ଟା କରିବା ଉଚିତ, କେତେବେଳେ ଚେଷ୍ଟା କରିବା ଅନୁଚିତ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତେବେ ଚେଷ୍ଟା କେଉଁଠି କରିବା ଉଚିତ ଆଉ କେଉଁଠି କରିବା ଅନୁଚିତ? କ'ଣ ସବୁ ଜାଗାରେ ଚେଷ୍ଟା ଜାରି ରଖିବା ଉଚିତ? ନା, ଚେଷ୍ଟା ସେଇ ଜାଗାରେ ଜାରି ରଖିବା ଉଚିତ ଯେଉଁଠି ଚେଷ୍ଟା ତୁମେ ହୃଦୟର ସହିତ କରୁଛ। ଉଦାହରଣ ସ୍ୱରୂପ, ତୁମେ କୌଣସି ଗୋଟିଏ ଏକ୍ଜାମ୍ ଦେବାକୁ ଚାହୁଁଛ। ଏକ୍ଜାମ୍ରେ କୌଣସି ଗୋଟିଏ ସିଲାବସ୍ ଅଛି। ଏଇ ସିଲାବସ୍ ଅନୁସାରେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତୁମେ ଯଦି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ତେବେ ତୁମେ ସେ ସିଲାବସ୍କୁ ମଧ୍ୟ ଫଲୋ କରିବ। ଯଦି ତୁମେ ସେ ସିଲାବସ୍କୁ ଫଲୋ କରିକି ଯାଉଛ ଆଉ ଏକ୍ଜାମ୍ ଦେଉଛ, ତେବେ ତୁମେ ଫେଲ୍ ହେଲ, ଠିକ୍ ଅଛି। ତାପରେ ତୁମେ ପରିଶ୍ରମ କଲ, ସିଲାବସ୍ ଉପରେ ଆହୁରି ପରିଶ୍ରମ କର, ଆହୁରି ପରିଶ୍ରମ କଲ, ପୁଣି ଥରେ ଫେଲ୍ ହେଲ, ଠିକ୍ ଅଛି। ଦେଖ, ଯଦି ତୁମେ ହୃଦୟରୁ ପରିଶ୍ରମ କରିଥିବ, ନିଜ 100% ତୁମେ ସେଇ କାର୍ଯ୍ୟରେ ଦେଇଥିବ, 100% ପ୍ରାକ୍ଟିସ୍ କରିଥିବ, 100% ଦେଇଥିବ ନିଜ କାର୍ଯ୍ୟ, ନିଜ ମନର, ତେବେ ତୁମେ ନିଶ୍ଚିତ ଥରେ, ଦୁଇଥର, ତିନିଥର ବେଳକୁ ତୁମେ ନିଶ୍ଚିତ ସଫଳ ହେବ। କିନ୍ତୁ ତୁମେ ପରୀକ୍ଷା ଫର୍ମ ପକାଇଲ, ପରୀକ୍ଷା ଦେବା ପାଇଁ ଗଲ, କିନ୍ତୁ ତୁମେ ଫେଲ୍ ହେଲ, କିନ୍ତୁ କିଛି ପଢ଼ିନ। ଦ୍ୱିତୀୟ ଥର ବି ସେମିତି କଲ, କିଛି ପଢ଼ିନ, ପରୀକ୍ଷା ଦେଲ, ଫେଲ୍ ହେଲ। ତୃତୀୟ ଥର କିଛି କରିନ, ପରୀକ୍ଷା ଦେଲ, ଫେଲ୍ ହେଲ। ଦେଖ, ଏଠି କେଉଁ କାର୍ଯ୍ୟଟି କରିବା ଉଚିତ, କେଉଁ ଚେଷ୍ଟା କରିବା ଉଚିତ? ପାଠ ପଢ଼ିବାର ଚେଷ୍ଟା କରିବା ଉଚିତ। ପରୀକ୍ଷା ଦେବାର ଚେଷ୍ଟା କରିବାଟା ଉଚିତ ନୁହେଁ। ପାଠ ପଢ଼ିବ ଯଦି, ତେବେ ପରୀକ୍ଷା ଦିଅ। ଯଦି ପାଠ ନ ପଢ଼ୁଛ, ପରୀକ୍ଷା ଦିଅ ନାହିଁ। କେଉଁ ଚେଷ୍ଟା କରିବା ଉଚିତ? ପାଠ ପଢ଼ିକି ପରୀକ୍ଷା ଦେବା ଚେଷ୍ଟା କରିବା ଉଚିତ, କିନ୍ତୁ ପାଠ ନ ପଢ଼ିକି ପରୀକ୍ଷା ଦେବା ଚେଷ୍ଟା କରିବା ଅନୁଚିତ। ସେଥିପାଇଁ ଯେଉଁ କାର୍ଯ୍ୟ ତୁମେ ହୃଦୟରୁ କରୁଛ, ନିଜର 100% ଦେଇକି କରୁଛ, ତେବେ ତୁମେ ଚେଷ୍ଟା କର। ନିଜ ଉପରେ ଭରସା ରଖୁଛ, ମୁଁ 100% ଦେଇଛି, ସଫଳତା ପାଇବି। ଆଉ ଥରେ କହି ରଖୁଛି, ନିଜ ଉପରେ ଭରସା ଦେଉଛ, ମୁଁ 100% ଦେଇଛି, ସଫଳତା ପାଇବି, ତେବେ ତୁମେ ସେଇଠି ଚେଷ୍ଟା କର। ଯଦି 100% ଦେଇନାହ, ତେବେ କେବେ ବି ଚେଷ୍ଟା କର ନାହିଁ। ଅସଫଳ ହେବ, ସମୟ ନଷ୍ଟ ହେବ। ବନ୍ଧୁଗଣ, ଶେଷରେ ଗୋଟେ କଥା କହି ରଖିବି। ଯଦି ଗୋଟିଏ ତାଲା ତୁମେ ଖୋଲୁଛ ଚାବି ସାହାଯ୍ୟରେ, ଗୋଟେ ପେନ୍ଥାଏ ଚାବି ଆପଣଙ୍କ ପାଖରେ ଅଛି, ତେବେ ସବୁ ଚାବି ଚେଷ୍ଟା କରିଦେଲ, ଶେଷରେ ଗୋଟିଏ ଚାବି ବଳି ପଡ଼ୁଛି, ଯେଉଁ ଚାବିଟି ସେଇ ତାଲାକୁ ଖୋଲିପାରେ। ସେଇଭଳି ଆପଣ ସବୁ ଚେଷ୍ଟା କରିଦିଅନ୍ତୁ, ଆପଣଙ୍କ ପରବର୍ତ୍ତୀ ଚେଷ୍ଟାଟି ଆପଣଙ୍କ ସଫଳତା ଦେଇପାରିବ ନିଶ୍ଚିତ। ଆପଣ ସେଥିପାଇଁ ଚେଷ୍ଟା ଜାରି ରଖନ୍ତୁ ଆଉ 100% ଦିଅନ୍ତୁ, କାର୍ଯ୍ୟ ସାଧିତ କରନ୍ତୁ। ଦେଖିବେ, ଆପଣଙ୍କ ପରବର୍ତ୍ତୀ ଚେଷ୍ଟାଟି ନିଶ୍ଚିତ ଆପଣଙ୍କୁ ସଫଳତା ଦେବ। ଆପଣ କେବେ ନିରାଶ ହୁଅନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।